ନମସ୍କାର ଜୟ ଜଗନ୍ନାଥ। ମୁଁ ସାନ୍ଭି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସାନ୍ଭି ଓଡ଼ିଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ଆପଣମାନେ ଦେଖୁଥିବେ ଏଇ ଗୋଲ୍ଡର ଜିନିଷ ଆମେ କାହା ପାଇଁ ରଖିଛୁ। ମୁଁ ଏଇଟା ଆଗରୁ ଦେଖେଇ ନଥିଲି, ମୁଁ ଏଇଠି ବହୁତ ଦିନ ହେଲାଣି ଆଣିଲିଣି, ରଖିଛି ଥିଲି ଘରେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚେନ୍ ଅଛି, ଦେଖାଉଛି କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ମୋ ପିସିର କୌଶିଆ ତା ଝିଅର, ତ ଆମେ ତା ପାଇଁ ଚେନ୍ ଆଣିଛୁ। ଦେଖନ୍ତୁ ଦେଖନ୍ତୁ, ତ ଏଇଠି ଦେଖନ୍ତୁ ଚେନ୍ଟା, ଚେନ୍ ଏଇଠି ବଳା ଅଛି, ବଳା ଯଦି ହଜିଲା ଯିବୁ ବୋଲି ତାର ଚାଲନ୍ତୁ ଯିବା। ଏକାଦଶ ମଙ୍ଗଳ, ତିଶଟା ଏକାଦଶ ଭୀମ, ତିଶଟା ଏକାଦଶ ଶନି, ତିଶଟା ଏକାଦଶ ରାହୁ, ପଣ୍ଡିତ ସର୍ବୈଷ୍ଟ ଦୃଶ୍ୟତି ତୃତୀୟ ଷଷ୍ଠ ଏକାଦଶରେ ମଙ୍ଗଳ ଯେ କୃତି ଗୋଟେ ରହେ। ପୂଜା ହଉଛି
ଭାଉଜ କ'ଣ କରିବୁ, ଭାଉଜ କରିକି ଗୋଟେ ଭାବିକି ଦିଅ, ଶ୍ରଦ୍ଧା କହିଦିଅ, ମୋ ଭାଉଜରେ ବା ଭ କି ଭା ଭରେ ଭରେ ହଉ ଭାରେ ତା କାନ କତିରେ କହି ଫୁଙ୍କିଦେବ, ଭୂମି ଦେଇଦିଅ, ଆଉ ହଠାତ୍ ସିନା ଭୂମିକା ଭୂମି ଛୋଟ ନାଁଟା ଦିଅ, ଦୁଇ ଅକ୍ଷର ସବୁଆଡେ ସବୁ ନାଁ ଅଛି, ଧୀରେ କରୁଛି, ହଁ ରାଗ ତ ପୁରା ଗୁପ୍ଚୁପ୍ ଖାଇଦେଲ, ପୁରୀ ଦିଅ ଇଟା ଆଣିଲାଣି ବାପା।